ଏକ ଜଙ୍ଗଲରେ ଚାରିଜଣ ସାଙ୍ଗ ରହୁଥିଲେ। କାଉ, ହରିଣ, କଇଁଚ ଏବଂ ମୂଷା। ଏହି ଚାରିଜଣଙ୍କର ଗୁଣ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଥିଲା, କିନ୍ତୁ ସେମାନଙ୍କର ବନ୍ଧୁତା ବହୁତ ଦୃଢ଼ ଥିଲା ଏବଂ ସମସ୍ତେ ଏକତ୍ରିତ ହୋଇ ସେମାନଙ୍କର ଅସୁବିଧା ସୁବିଧାରେ ପରସ୍ପରକୁ ସାହାଯ୍ୟ କରୁଥିଲେ। ଦିନେ କ'ଣ ହୋଇଛି ନା, ମୂଷା, କାଉ ଏବଂ ହରିଣ ଗଛ ତଳେ ବସି କଥାବାର୍ତ୍ତା ହେଉଥିଲେ। ଆଉ ମୂଷା ଭାଇ କେମିତି ଅଛ? ସବୁ ଠିକ ଠାକ ଚାଲିଛି ନା? ଆରେ ସାଙ୍ଗ, କ'ଣ କହିବି ତତେ? ତୁ ତ ସବୁ ଜାଣିଛୁ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ ତ ଜୀବନ। ହଠାତ୍ ଏକ ଚିତ୍କାର ଶବ୍ଦ ଶୁଭାଗଲା। ଏହା ତାଙ୍କ ସାଙ୍ଗ କଇଁଚର ସ୍ୱର ଥିଲା। ସେ ଶିକାରୀ ଜାଲରେ ଫସି ଯାଇଥିଲା। ସେଇଠୁ ହରିଣ କହିଲା, ହେ, ଆମେ ବର୍ତ୍ତମାନ କ'ଣ କରିବୁ? ଆମ ସାଙ୍ଗ ଶିକାରୀ ଜାଲରେ ଫସି ଯାଇଛି। ସେଇଠୁ ମୂଷା କହିଲା, ସାଙ୍ଗ, ତମେ ବ୍ୟସ୍ତ ହୁଅ ନାହିଁ, ମୋ ପାଖରେ ଏକ ଉପାୟ ଅଛି। ସାଙ୍ଗ, ତମେ ବ୍ୟସ୍ତ ହୁଅ ନାହିଁ, ମୋ ପାଖରେ ଏକ ଉପାୟ ଅଛି। ତାପରେ ହରିଣଟି ଶିକାରୀର ରାସ୍ତା ଆଡ଼କୁ ଦୌଡ଼ି ଦୌଡ଼ି ଗଲା ଏବଂ ତା ନଜରରେ ମରିଗଲା ପରି ଅଭିନୟ କରି ଶୋଇଗଲା। ଠିକ୍ ସେହି ସମୟରେ କାଉ ସେଠାରେ ପହଞ୍ଚି ହରିଣ ମାଂସ ଖାଇବାକୁ ଛଳନା କରିବାକୁ ଲାଗିଲା। ଯେତେବେଳେ ଶିକାରୀ ଜାଲ ଉଠାଇ ଘର ଆଡ଼କୁ ଚାଲିବା ଆରମ୍ଭ କଲା, ସେତେବେଳେ ତା ଆଖି ହରିଣ ଉପରେ ପଡ଼ିଲା ଏବଂ ସେ ଦେଖିଲା କାଉଟି ହରିଣ ମାଂସ ଖାଉଛି। ଦ୍ରୁତ ହରିଣକୁ ଦେଖି ଶିକାରୀଟି ବହୁତ ଉତ୍ସାହିତ ହେଲା। ଆରେ ବାଃ, କି ଭାଗ୍ୟ ମୋର! ବହୁତ ଦିନ ହେଲା ହରିଣ ମାଂସ ଖାଇନଥିଲି। ଯାହା ହଉ, ଆଜି ଖାଇବା ପାଇଁ ସୁଯୋଗ ମିଳିଲା। ହା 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 ହା। ଯାଇ ତୁରନ୍ତ ୟାକୁ ନେଇ ମୋ ସ୍ତ୍ରୀକୁ ଦେବି। ମୋ ସ୍ତ୍ରୀ ଭଲ ରୋଷେଇ କରେ। ତାପରେ ଶିକାରୀଟି କଇଁଚ ଧରିଥିବା ଜାଲକୁ ତଳେ ରଖି ହରିଣ ପାଖକୁ ଗଲା। ତାପରେ ବୁଦା ପଛରେ ଲୁଚି ରହିଥିବା ମୂଷା ଆସି ଜାଲକୁ କାଟି କଇଁଚକୁ ମୁକ୍ତ କଲା। ତାପରେ ସେମାନେ ଧୀରେ ଧୀରେ ଯାଇ ବୁଦା ପଛରେ ଲୁଚି ରହିଲେ। କାଉ ଯେତେବେଳେ କଇଁଚକୁ ମୁକ୍ତ ହେବାର ଦେଖିଲା, ସେତେବେଳେ ଉଚ୍ଚ ସ୍ୱରରେ କା କା ଚିତ୍କାର କରି ଉଡ଼ିଗଲା ଏବଂ ହରିଣଟି ମଧ୍ୟ ଉଠି ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ତାପରେ ଶିକାରୀଟି ହରିଣକୁ ଦୌଡ଼ୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆରେ ଇଏ କ'ଣ? ହରିଣଟି ତ ଦୌଡ଼ି ପଳେଇଲା। ସେତେବେଳେ ସେ ଭାରି ଦୁଃଖିତ ହୋଇ କଇଁଚ ଧରିଥିବା ଜାଲ ପାଖକୁ ଫେରିଲା ଏବଂ ସେଠାରେ ସେ ଦେଖିଲା କୁକୁର ବ୍ୟତୀତ ସେଠି ଆଉ କିଛି ନଥିଲା। ଆରେ ଇଏ କ'ଣ? ମୁଁ କଇଁଚ ଧରିଥିଲି, ଗଲା କୁଆଡ଼େ? ଏଠି କ'ଣ କୁକୁର ଆସିଗଲା? ତାପରେ ସେ ଭାବିଲା, ଯଦି ମୁଁ ଏତେ ଲୋଭ କରିନଥାନ୍ତି, କମ୍ ସେ କମ୍ କଇଁଚ ମାଂସ ଟିକେ ହେଲେ ଖାଇପାରିଥାନ୍ତି। ଯଦି ମୁଁ ଆଜି ଏତେ ଲୋଭ କରିନଥାନ୍ତି, ତାହେଲେ ଆଜି କମ୍ ସେ କମ୍ କଇଁଚ ମାଂସ ଟିକେ ହେଲେ ଖାଇପାରିଥାନ୍ତି। ହେ ଭଗବାନ, ମୋ ଲୋଭ ହିଁ ସର୍ବନାଶ ହେଲା। କ'ଣ କରିବି ଆଜି? ମୋ ସ୍ତ୍ରୀ ମୋତେ କ'ଣ କହିବ? ତା ପାଇଁ ମୁଁ ଆଜି କ'ଣ ନେବି? ହେ ଭଗବାନ! ଏହି ଯୋଜନାରେ ସଫଳ ହୋଇ ଚାରିଜଣ ବନ୍ଧୁ ଅତ୍ୟନ୍ତ ଖୁସି ହେଲେ। ତାଙ୍କର ଏହି ଯୋଜନା ସମସ୍ତ ସାଙ୍ଗମାନଙ୍କର ଜୀବନ ରକ୍ଷା କଲା। ଭବିଷ୍ୟତରେ ମଧ୍ୟ ସେମାନେ ଏକଜୁଟ ହୋଇ ରହିବେ ବୋଲି ଶପଥ କଲେ। ଯାହା ହଉ ସାଙ୍ଗ, ତମମାନେ ମିଶି ମୋତେ ଆଜି ବଞ୍ଚେଇ ଦେଲ। ଧନ୍ୟବାଦ ତମକୁ। ତମ ଋଣ ମୁଁ କେବେ ସୁଝି ପାରିବିନି। ଆରେ କଇଁଚ ଭାଇ, ଧନ୍ୟବାଦ ମୋତେ ନୁହଁ, ଧନ୍ୟବାଦ ମୂଷାକୁ କୁହ। ସିଏ ଏଇ ଯୋଜନା କରିଥିଲା ତମକୁ ମୁକ୍ତ କରିବା ପାଇଁ। ମୂଷା ଭାଇ, ଧନ୍ୟବାଦ। ତମେ ନଥିଲେ ଆଜି ମୁଁ ବଞ୍ଚି ପାରିନଥାନ୍ତି।
ଆରେ କଇଁଚ ଭାଇ, ଧନ୍ୟବାଦ କଣ କହୁଛ? ମୁଁ ତମ ବା ସାଙ୍ଗ। ସାଙ୍ଗର ବିପଦ ସମୟରେ ସାହାଯ୍ୟ କରିବନି ତ ଆଉ କେତେବେଳେ କରିବ? ଭାଇ, ଆଜି ଆମେ ସମସ୍ତେ ଶପଥ କରିବା, ସମସ୍ତଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରିବା। ହଁ ଭାଇ, ସମସ୍ତେ ସମସ୍ତଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରିବା। ହା ହା ହା।